ଶୀର୍ଷକ ଏବେ ଏବେ ଶୁଣିଲି କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ହେ ପ୍ରହାର। ବହୁ ଦୂରରୁ ଶୁଭୁଥିଲା ଗୀତଟିଏ। ଏହି ଧାଡ଼ିଟି ପାଇଁ କିଏ ଉତ୍ତର ଉଠାଇବ? ମୁଁ, ସେ, ଆମେ, କିଏ? କେହି ନୁହେଁ। କିନ୍ତୁ ପାଖରେ ବସିଥିବା କିଛି ନାରୀ ପୁରୁଷଙ୍କ ଭିତରୁ ନରମାନେ ଗୀତ ଶୁଣି ହସୁଥିଲେ, ଆଉ ନାରୀମାନେ ଶୁଣି ବି ନ ଶୁଣିବାର ବାହାନା କରୁଥିଲେ। ବୋଧେ ଆମ ସମାଜରେ ଏ ହିଁ ପ୍ରକୃତ ଛବି। ହେଲେ ୟାର ଉତ୍ତର ଦେବ କିଏ? ଲେଖାଟି ସୁନ୍ଦର ନା ନାରୀର ହିଁ ସବୁ ଭୁଲ? ସଂସ୍କାର, ସଂସ୍କୃତି, ପରମ୍ପରା, ଐତିହ୍ୟ କଥା ଚିନ୍ତା କରିବା କେବଳ କ'ଣ ଏକ ନାରୀର ଦାୟିତ୍ୱ? ତେବେ ପୁରୁଷର ଜନ୍ମ କ'ଣ ପାଇଁ? ସ୍ଥାୟିତ୍ୱ ପାଇଁ କାହାର ପ୍ରୟାସ ବେଶୀ ଜରୁରୀ? ଯେବେ ପୁରୁଷଟିଏ ଗାଁ, ସାହି, ସହର, ବଜାର ବୁଲି ବୁଲି 10-15 ଲୋକଙ୍କ ସହିତ ବସି ବସି ଗପି ଗୁଲି ଖଟି ସାରି ଆସିବା ପରେ ଦେଖେ ରୋଷେଇ ସରିନି, ଆରମ୍ଭ ହୁଏ ଘରୋଇ ଅତ୍ୟାଚାର। କିନ୍ତୁ ନାରୀଟିଏ ଯଦି ଘରର ପାଖ ଘର ବୋହୂ ସହିତ 2 ପଦ କଥା ହେବା ପରେ କୁହାଯାଏ ନାରୀଙ୍କ ଅଭ୍ୟାସ ଅନ୍ୟ ବିଷୟରେ ଆଲୋଚନା କରିବା। ଏ ହିଁ ତ ସମାନତା। ନିଜେ ସହର ବଜାର ବୁଲି ବୁଲି ପରିବା କିମ୍ବା ଘରୋଇ ରାସନ ଆଣିଦେଇ ଖାଇବାରେ ସୁନ୍ଦର ତରକାରୀ ଖୋଜିବା, ଏ ହିଁ ବୋଧେ ସମାନତା। କିଶୋରୀ ବୟସ ନ ସରୁଣୁ ସେପଟେ ରୋଷେଇ, ଘର ସଜା, ଘରବାଡ଼ିର ଦାୟିତ୍ୱ ନେବା ଶିଖାଯାଏ। ଆଉ ପୁଅ ପାଇଁ ନୂଆ ବାଇକ୍, ଘଣ୍ଟା, କଲେଜର ବ୍ୟବସ୍ଥା କରାଯାଏ। ଏ ହିଁ ସମାନତା। ପୁରୁଷର ଭୁଲ ଥିଲେ ବି ନାରୀ ଉପରେ ସବୁ ଲଦି ଦେଇ ତାକୁ ନିଜକୁ ଆୟତ୍ତ କରି ପୁଣି ସେଇଠି ବ୍ୟବସ୍ଥିତ କରି ରହିବାକୁ ବାଧ୍ୟ କରାଯିବା। ପ୍ରଶ୍ନ କଲେ କହିବ ଭୁଲ ମୋର ନାହିଁ, ସେ ହିଁ ଘର ଭାଙ୍ଗିଦେଲେ। ଏହି ପ୍ରକୃତ ସମାନତା। ଏମିତି ସେ ଗୀତରେ ଶୁଣିଲି, ସବୁ ନାରୀ ଖରାପ ନୁହେଁ, ଠିକ୍ ସେମିତି ସବୁ ପୁରୁଷ ବି ଖରାପ ନୁହେଁ। କେହି ବି ବୁଝନ୍ତି ପ୍ରକୃତ ସ୍ୱାଧୀନତା ଆଉ ସମାନତା କ'ଣ। ତେବେ ନାରୀ ପୁରୁଷର କଥା ନୁହେଁ, ମାନବିକତାର କଥା କହିବା ଆରମ୍ଭ କରନ୍ତୁ। ସବୁ ସରଳ ଲାଗିବ। ତୁମ ପରି ସେ ବି ହାଡ଼ ରକ୍ତ ମାଂସରେ ଗଢ଼ା। ତାକୁ ବି କଷ୍ଟ ହୁଏ, ସେ ବି କାନ୍ଦେ, ପୁଣି ସବୁକୁ ଭୁଲିଯାଇ ନିଜର କରିନିଏ। ସେଇଥିପାଇଁ ବୋଧେ ନାରୀକୁ ଲୋକେ ଭୁଲିଯାଆନ୍ତି। ତାକୁ ଫୁଲଟିଏ ଭାବ, ସେ ବି ତୁମ ଘରକୁ ବଗିଚାଟିଏ ପରି ସଜେଇ ଦେବ। କଡ଼ା ସତ୍ୟ ଖରାପ ଲାଗିଲେ ବି କିଛି ନାହିଁ। ଏସବୁ ସମାଜର ପ୍ରକୃତ ଛବି ପରି। ଦେଖିବା ଆଉ ଶିଖିବା। ପରିବର୍ତ୍ତନ ଲୋଡ଼ା। ଧନ୍ୟବାଦ।